ଆଜିକାଲି ଦୁନିଆରେ ଯଦି ଝିଅଟିଏ ଜନ୍ମ ହୋଇଯାଏ ତାହେଲେ ବାପା ମା ମାନେ ଭାବନ୍ତି ଝିଅଟି ଆମ ପାଇଁ ସମ୍ପୂର୍ଣ୍ଣ ଅଲୋଡ଼ା। ପୁଅଟିଏ ହୋଇଥିଲେ ଯେତିକି ଖୁସି ହୋଇଥାନ୍ତେ ଝିଅଟିଏ ହୋଇଥିଲେ ମନଉଣା କରିଦେଇଥାନ୍ତି ବାପା ମା। କିନ୍ତୁ ବର୍ତ୍ତମାନ ଯୁଗର ପୁଅ ଝିଅ ମଧ୍ୟରେ ତାରତମ୍ୟ ସୃଷ୍ଟି କରୁଥିବା ଲୋକମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି ଜଣେ ଗୁପଚୁପ ଦୋକାନୀ। ଅଞ୍ଚଳରେ ଗୁପଚୁପ ବିକ୍ରି କରି କରନ୍ତି ଅଞ୍ଚଳ ଗୁପ୍ତା। ତାଙ୍କ ଘରେ ଝିଅ ଜନ୍ମ ହେବାରୁ ସେ ଖୁସିରେ 50,000 ଗୁପଚୁପ ମାଗଣା ଖାଇବାକୁ ଦେଇଥିଲେ, ଯାହାକି ଉପରୋକ୍ତ ଅଞ୍ଚଳର ବର୍ତ୍ତମାନ ଚର୍ଚ୍ଚାର କାରଣ ସାଜିଛି। ତାଙ୍କର ପୂର୍ବରୁ ଗୋଟିଏ ପୁଅ ଥିଲା, ସେ ଭଗବାନଙ୍କୁ ଝିଅଟିଏ ପାଇଁ ଆକୁଳ ନିବେଦନ କରିଥିଲେ। ଯେଉଁ ଗ୍ରାହକମାନେ ମୋ ଭଲମନ୍ଦରେ ସବୁବେଳେ ଛିଡ଼ା ହୋଇଛନ୍ତି ସେମାନଙ୍କୁ ମୋ ଖୁସିରେ ସାମିଲ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ସେ କହିଛନ୍ତି। ସେ ଏହି ଅଞ୍ଚଳର ପ୍ରାୟ 14 ବର୍ଷ ଧରି ଗୁପଚୁପ ବିକୁଛନ୍ତି। ତେଣୁ ଝିଅ ହେବା ଖୁସିରେ ପାଗଳ ହୋଇଛନ୍ତି ବାପା। 50,000 ଗୁପଚୁପ ଲୋକଙ୍କୁ ଦାନ କରିଛନ୍ତି ଆଉ ମାଗଣା ଖାଇବାକୁ ଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର କାରଣ ସାଜିଛି ସେହି ଅଞ୍ଚଳରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଗରେ ଝିଅଟିଏ ହେଲେ ଯେଉଁ ବାପା ମା ମାନେ ଉଣା କରିଥାନ୍ତି, କିନ୍ତୁ ବର୍ତ୍ତମାନର ଯୁଗରେ ଜଣେ ଗୁପଚୁପ ଦୋକାନୀ ଏମିତି ଉଦାହରଣ ସାଜିଛନ୍ତି, ଯାହାକି ଝିଅ ହେବା ଖୁସିରେ 50,000 ଗୁପଚୁପ ମାଗଣା ଖାଇବାକୁ ଦେଇଛନ୍ତି।